ଦେଶ ସେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାନେ ନଭେମ୍ବର ଫ୍ରିରେ ରାସନ ଦେଇଛନ୍ତି ଏବଂ ଟିକା ଫ୍ରି ଲାଗି ଦେଖିଲେ ସାରା ଭାରତବର୍ଷର ଜନପ୍ରିୟ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ କାଲି ଗୋଟେ ବିରାଟ ଘୋଷଣା କରିଛନ୍ ଯେ 18 ବର୍ଷର ଉର୍ଦ୍ଧ୍ୱ ସାରା ଭାରତବର୍ଷରେ ସମସ୍ତଙ୍କୁ ଫ୍ରି ଟିକାକରଣ କରାଯିବ। ଟିକା ଫର୍ ଅଲ୍, ଭ୍ୟାକ୍ସିନେସନ୍ ଫର୍ ଅଲ୍ ପ୍ରୋଗ୍ରାମ୍ ସେ ଲଞ୍ଚ କରିଛନ୍। ତ ଭାରତୀୟ ଜନତା ପାର୍ଟି ଲୁଇସିଙ୍ଗା ତରଫରୁ ତଥା ବିଧାୟକ ହିସାବରେ ମୁଁ ତାଙ୍କୁ ମୋର କୃତଜ୍ଞତା ଜଣେଇକରି ଧନ୍ୟବାଦ ଜଣାଉଛେ। ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ସବୁଥିରୁ ବଡ଼ ଘୋଷଣା କରିଛନ୍ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନଭେମ୍ବର ମାସ ତକ୍ ସମସ୍ତଙ୍କୁ ରାସନ ଫ୍ରିରେ ଦିଆହେବା। ଇଟା ବି ଗୋଟେ ବଡ଼ ଘୋଷଣା, କାହିଁଥିଲି ଇହାଦେ କରୋନା ମହାମାରୀ ସମୟରେ ଲକଡାଉନ୍ ସଟ୍ଡାଉନ୍ରେ ଲୋକମାନେ କାମ ଧନ୍ଦା ବାହାରକେ ଯାଇ ନାଇଁ ପାର୍ବାର୍, ତ ଇଟା ଗୋଟେ ବି ସବୁଥିରୁ ବଡ଼ ଘୋଷଣା। ଆଉ ଏ ଯେନ୍ ଭ୍ୟାକ୍ସିନେସନ୍ ଫର୍ ଅଲ୍ ପ୍ରୋଗ୍ରାମ୍ଟା ଏଇଟା ପ୍ରମୋଟ୍ କର୍ବା ଯୁବବର୍ଗାକେ, ଆଉ ଆଜି ଦେଖୁଛନ୍ କେତେ ଉତ୍ସାହର ସହିତ ମୋର ନିଜର ଗାଁ ନିଜର ଜିପିରେ ଲୋକମାନେ ଲମ୍ବା ଲାଇନ୍ ଲଗେଇକିରି 45 ବର୍ଷରୁ ଉର୍ଦ୍ଧ ସମସ୍ତେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ନେଉଛନ୍। ତ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି।